ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ବଳଭଦ୍ର, ମା ସୁଭଦ୍ରା ଆଜିକି ଆମ ଏଇ ଅଳା ଗ୍ରାମରେ 8 ବର୍ଷ ହେବ ଅନୁଷ୍ଠିତ ହେଉଛି ଏବଂ ସେ ଆଜି ବିରାଜମାନ କରିଛନ୍ତି ଆମ ଅଳା ଗ୍ରାମରେ। ସୌଭାଗ୍ୟର ଦିନ। ଯାହା ବି ହେଉ, ପ୍ରଭୁଙ୍କ ଇଚ୍ଛା ନଥିଲେ ସେ କେଉଁ ଜାଗାରେ କିଏ ଆସିକି ପହଞ୍ଚି ପାରେନି। ତାଙ୍କର କ'ଣ ଇଚ୍ଛା, ସେ ଆମ ଏ ଗ୍ରାମରେ ଆସିକି ପହଞ୍ଚନ୍ତି। ତାଙ୍କର ସେବା ପୂଜା ଠିକ୍ ଭାବରେ ପ୍ରତିପାଦିତ କରାଯାଉଛି। ପ୍ରତିବର୍ଷ ଆମର ଏ ଗାଁରେ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏ ଗ୍ରାମର ଯୁବକମାନେ ତଥା ଆବାଳ ବୃଦ୍ଧ ବନିତା ସମସ୍ତେ ବହୁ ଆନନ୍ଦର ସହ ଇଏଟାକୁ ଶ୍ରୀଗୁଣ୍ଡିଚାକୁ ସମାପନ କରନ୍ତି ଏବଂ ତା ସଙ୍ଗେ ସଙ୍ଗେ ବାହୁଡ଼ା ପ୍ରଭୁଙ୍କର ଯାହା ହିଁ ହିସାବରେ ଆମର କାର୍ଯ୍ୟକ୍ରମ ଚାଲେ ଆଉ ନୀତିକାନ୍ତି ବି ଠିକ୍ ଭାବରେ କାର୍ଯ୍ୟକ୍ରମ ଚାଲିଛି, ପ୍ରଭୁଙ୍କର ଇଚ୍ଛା। ଆଉ ମୁଁ ବି ଏ ଗାଁର ଜଣେ ସକ୍ରିୟ ମେମ୍ବର। ଆଉ ପ୍ରଭୁଙ୍କର ବହୁତ ମାନେ ଆମ ପ୍ରତି ଆଶୀର୍ବାଦ ଏବଂ ଯାହା ବି ଏ ଗାଁରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ତାଙ୍କ ଆଶୀର୍ବାଦରେ ହେଇ ଆସୁଛି। ଆଉ ବୁଦ୍ଧିଜୀବୀ ଏ ଗାଁରେ ବି ବହୁତ ବହୁତ ଅଛନ୍ତି। ଯାହା ବି ହେଉ, ସବୁ ସବୁ କ୍ଷେତ୍ରରେ ଏ ଗାଁର ସୁନାମ ଅଛି। ଓଡ଼ିଶାରେ ମଧ୍ୟ ଏ ଗାଁର ସୁନାମ ଅଛନ୍ତି ବହୁତ। ଏ ଗାଁରୁ ବି ବାହାର ଦେଶରେ ବି ଆମର ଏଠି ଅଛନ୍ତି। ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ଆଉ ଏ ଗାଁରେ ଏତେ ମାନେ ଭାଇଚାରା ବି ଲାଗି ରହିଛି। ଆମର ପାଖାପାଖି ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ମମତା ଯାହା ବି କହିବାକୁ ଗଲେ ସେଇ ପ୍ରଭୁଙ୍କର ଇଚ୍ଛା ହିଁ ମୁଖ୍ୟ, ଆ ବିନା କିଛି ନାହିଁ। ଆଉ ଯେତେ ଯାହା ହଉ ପଛେ ମାନେ ସେଇ ପ୍ରଭୁଙ୍କର କ'ଣ ଆଶା ଇଏ। ଆଉ ଆମର ଏଠି ବି ଗୋଟିଏ ଅନୁଭୂତି ଅଛି। ଆମର ଏଠି ଆମର ପ୍ରଧାନ ଘର ଯିଏ ଆମର, ଯେ ତାଙ୍କରି ଘରେ ଦାରୁ ହେଇଥିଲେ। ଆଉ ସେଠୁ ସିଏ ବି ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ମୋତେ କେଉଁ ଦାରୁ କରିବ। ତେଣୁ ସେଠୁ ତାଙ୍କ ସ୍ୱପ୍ନାଦେଶ ହିସାବରେ ଆମେ ଆମମାନଙ୍କର ଆଉ ତାଙ୍କ ଆଶୀର୍ବାଦ ଆମମାନଙ୍କର ଆମ କଣ୍ଠରେ ବିରାଜମାନ କରିବାରୁ ଆଜି ଆମର ଏଠି ଦାରୁଟି ସ୍ଥାପନ କରାଯାଇଛି। ଆଉ ଦୀର୍ଘ ଦିନ ଧରି ସେବା ପୂଜା ଯତ୍ନରେ ସହିତ ଆମର ଯେତିକି ଶକ୍ତି, ଆମ ତ ଏତେ ଅର୍ଥ ନାହିଁ, ଯାହାଫଳରେ ଆମର ଯାଇ ମାସିକ ଚାନ୍ଦା ହେଉ, ଭଲ ମନ୍ଦ ହେଉ, ଇଏ ହିସାବରେ ଏଇ ସଂସ୍ଥାଟି ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର କାର୍ଯ୍ୟ ଠିକ୍ ଭାବରେ ସୁଚାରୁ ରୂପରେ ହେଉଛି। ଆଉ ମୁଁ ବି ଗାଁର ଜଣେ ବାସିନ୍ଦା। ମୋ ନାଁ ଦେବେନ୍ଦ୍ରନାଥ ସାହୁ। ମୁଁ ବି ମଝିରେ ମଝିରେ ଆସିକି ମୁଁ ସେବା ପୂଜାରେ ନିଜକୁ ନିୟୋଜିତ କରେ। ଆଉ ସେ ମାନେ ପ୍ରଭୁଙ୍କର ଇଏ ଆଉ କିଛି ନାହିଁ, ଯାହା ପ୍ରଭୁଙ୍କର ଇଏ ସେବା ପୂଜା ଠିକ୍ଠାକ୍ ଚାଲିଛି।